मो जीवन को पछरे पुरुष पके दबो मो पखरे पुरुष पके दबो मो स्वामी के मते छोड़ीबा पई ताको पछरे भी स्त्री पके कि जेल दे देतिला गोटे थरो मो पई केही नाही मो चारियाडू मुनी मुनी थकी दई गल्लानी मो बहुत कष्ट होजी मो पूर्वरु रामेणो बोही ओलिया बहुत ସେଠି ଖାଲି ଧରା ମରା ଭିଡ଼ା ଟଣା ଏମିତିଆ କରିକିରି ମୋର କାନ ଧଂସ କାଢ଼ିଦେଲେ ପିଲାମାନଙ୍କୁ ଧଂସ କାଢ଼ିଦେଲେ ଝୋକାଡ଼ି ଓଟାରିକିରି ନେଇଯିବା ପାଇଁ ଥାନାକୁ ନେଇକି ଗଲେ ଆରି ମାଉସୀ ଏତେ ଦିନ ହେଇଗଲାଣି ଦୁଇ ବର୍ଷ ହେଇଗଲାଣି ଦେଢ଼ ବର୍ଷ ହେଇଗଲାଣି 2022ରୁ ମାଉସୀ ବହୁତ କଷ୍ଟ ହେଉଛି ଲଢ଼େଇ କଷ୍ଟ ପୁଅ ମରିବା କଷ୍ଟ ହେଉଛି ମୋର ସେଇଟା ସୁନା ପୁଅଟା ମୋ ପୁଅ କାହାକୁ କିଛି କହିବନି ମଦ ନାହିଁ ଗଞ୍ଜେଇ ନାହିଁ ପାନ ନାହିଁ ଭିଡ଼ି ନାହିଁ ତମେ ଚାରିପଦ କହିଲେ ବି ମୋତେ ସିଏ କିଛି କହିବନି ମୁଁ ଚିକେଇକି ହଂସି ଦେଇକି ପଳେଇବ ମୋର ସେଇଟା ବଳୁଆର ପୁଅଟା ମୋର ସାନ ପୁଅଟା ସିନା ବଳୁଆର ପୁଅଟା ମୋତେ ଏତିକି ହଇରାଣ ବେଳୁଛୁ ମୋତେ ପୂର୍ବରୁ ଏ କୁମାରୀ ମୋତେ ବହୁତ ହଇରାଣ କରିଛି ବହୁତ ଅତ୍ୟାଚାର କରିଛି ପଣିଷ ଖାଇବ ସିଏ ଅଠା ଭଳି ଦେବ ମୋ ମୁଣ୍ଡରେ ମୋ ଝିଅମାନଙ୍କ ପଛରେ ପୁରୁଷ ପକେଇଦେବ ମୋ ପକ୍ଷରେ ପୁରୁଷ ପକେଇଦେବ ମୋ ସ୍ୱାମୀକି ମୋତେ ଛଡ଼ିବା ପାଇଁ ତାଙ୍କ ପଛରେ ବି ସ୍ତ୍ରୀ ପକେଇକି ଜେଲ ଦେଇ ଦେଇଥିଲା ଗୋଟେ ଥର ମୋ ପାଇଁ କେହି ନାହିଁ ମୋ ଚାରିଆଡ଼ୁ ମୁନି ମୁନି ଥକି ଦେଇଗଲାଣି ମୁଁ ବହୁତ କଷ୍ଟ ହେଉଛି ମୁଁ ପୂର୍ବରୁ ରାମାୟଣ ବହି ଓଳିଆ ବହୁତ କଷ୍ଟ ମୋ ଦୁଆରେ ଆସିକି ତୋ ଚାରି ଝିଅକୁ ରେପ କରିବୁ ସେ ମୋ ସ୍ୱାମୀଙ୍କର ନାଁ ଧରିକି ତାକୁ ହାଣି ଇଏ କନକ ପଟ୍ଟନାୟକ କିରଣ ପଟ୍ଟନାୟକ ତା ପୁଅ ରାଜା ପଟ୍ଟନାୟକ ତା ବଡ଼ ଭାଇ ହେଉଛି ନୀଳ ପଟ୍ଟନାୟକ 15 କିଲୋ ଗଞ୍ଜେଇରେ ଜେଲ ଯାଇଛି ହଁ ଆଉ ଏଇଠି ମାନିଆ ନାୟକ ଅଛି ସିଏ ବି ପାଉଡର ବେପାରରେ ସିଏ ଯାଇଛି ଜେଲ ତାର ଜୁଆଇଁ ଯାଇଛି ନବୀନ ପଟ୍ଟନାୟକ କହୁଛନ୍ତି 4.5 କୋଟି ଓଡ଼ିଆ ତାଙ୍କ ପରିବାର ଆପଣମାନେ କ'ଣ ତାଙ୍କ ପରିବାର ଗୋଠୁଟେ ହବ ଆଇକିରି ସିଏ ଫେରେ ଆଇସି ବାବୁକୁ ଫୋନ୍ ନକେଇକି କହିଲେ ସାର ଆମ ଘରେ ବାପା ବୋଉ ଭାଇ କେହି ନାହିଁ ଟିକେ ଶୁଣନ୍ତୁ ନା ଆମେ କଣ କରିବୁ